ନମ ଶିବାୟ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଦକ୍ଷିଣ ଦିଗର ଅନେକ ମହତ୍ଵ ରହିଛି। ସାଉଥ୍ ଫେସିଂ ହାଉସ୍ ଯେଉଁମାନଙ୍କର ରହିଛି ବା ଦକ୍ଷିଣମୁଖୀ ଘର ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ବିଶେଷ କରି ବାସ୍ତୁବିଦଙ୍କ ପରାମର୍ଶରେ ଦକ୍ଷିଣମୁଖୀ ଗୃହ ବ୍ୟବହାର କରିଥାନ୍ତି। ଏହି ଦିଗର ସ୍ୱାମୀ ଯମଦେବତା ଅଟନ୍ତି। ଏହି ଦିଗ ବାସ୍ତୁଶାସ୍ତ୍ରରେ ସୁଖ ଓ ସମୃଦ୍ଧିର ସ୍ଥାନ ହୋଇଥାଏ। ଏହି ଦିଗକୁ ଆପଣ କଦାପି ଖାଲି ରଖନ୍ତୁ ନାହିଁ। ଏହି ଦିଗର ବାସ୍ତୁଦୋଷ ଆପଣଙ୍କର ମାନ ସମ୍ମାନ ନଷ୍ଟ କରେ, ବ୍ୟାପାରରେ ଆପଣଙ୍କୁ କ୍ଷତି ଦିଏ, ଆର୍ଥିକ ସଙ୍କଟ ଲାଗି ରୁହେ ଏବଂ ଏହି ଦିଗ ଯଦି ଆପଣଙ୍କର ଭୁଲ ଥାଏ, ତେବେ ଆପଣ ସଦାସର୍ବଦା ଦୁଃଖ ଭୋଗ କରନ୍ତି।